ଆଜି ସାରା ଭାରତବର୍ଷରେ ଏହା ଏକ ଜାତୀୟ ପର୍ବ ତଥା ଉତ୍ସବ ହିସାବରେ ପାଳନ ହେଉଛି। ପ୍ରଥମତଃ ଅଛନ୍ତି ଆମର ବିଏସ୍ଏସ୍ କଲେଜ, ପରେ ପରେ ଗାର୍ଲସ ହାଇସ୍କୁଲ, ତାପରେ ଜୁଜୁମୁରା ହାଇସ୍କୁଲ, ତାଙ୍କ ପଛରେ ଅଛନ୍ତି ଓଏଡି ସ୍କୁଲ, ତାଙ୍କ ପଛରେ ଅଛନ୍ତି ଲିଟିଲ ଫ୍ଲାୱାର ପବ୍ଲିକ ସ୍କୁଲ, ତାଙ୍କ ପଛରେ ଅଛନ୍ତି ଡଙ୍ଗାପାଳ ପ୍ରାଇମେରୀ ସ୍କୁଲ ଏବଂ ତାଙ୍କ ପଛେ ପଛେ ଅଛନ୍ତି ଜୁଜୁମୁରା ପ୍ରାଇମେରୀ ସ୍କୁଲ। ତେବେ ସର୍ବାଗ୍ରେ ଅଛନ୍ତି ବିଏସ୍ଏସ୍ କଲେଜର ପିଲାମାନେ, ଯେଉଁମାନେ କି ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ସାମ୍ନାରେ ଏବଂ ସେମାନେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଆଗେଇ ଆସିଲେଣି। ଆମ ଗଣନାରେ ଅଛନ୍ତି ବିଭିନ୍ନ ସ୍କୁଲର ବିଭିନ୍ନ ପିଲାମାନେ। ଆଜିକା ପରେଡରେ ମୋଟାମୋଟି 7ଟି ଦଳ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ଭିଏସ୍ଏସ୍ କଲେଜ ଜୁଜୁମୁରା ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପଛରେ ଅଛନ୍ତି ଗାର୍ଲସ ହାଇସ୍କୁଲ। ଗାର୍ଲସ ହାଇସ୍କୁଲରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବେ। ଜୁଜୁମୁରା ହାଇସ୍କୁଲର ଛାତ୍ରୀମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ। ସେମାନେ ଖୁବ୍ ସୁନ୍ଦର ପ୍ୟାରେଡ୍ ସହିତ ଆଗେଇ ଆସିଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ସମ୍ମୁଖରେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଖୁବ୍ ଶୀଘ୍ର ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବେ। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ସମ୍ମୁଖରେ ଲିଟିଲ ଫ୍ଲାୱାର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ପରେଡ୍ ପ୍ରଦର୍ଶନ କରୁଛନ୍ତି ଏବଂ ମୁଖ୍ୟ ଅତିଥିଙ୍କୁ ସସମ୍ମାନେ ଅଭିବାଦନ ଜଣାଉଛନ୍ତି। ତାଙ୍କ ପଛରେ ଅଛନ୍ତି ଡଙ୍ଗାପାଳ ପ୍ରାଇମେରୀ ସ୍କୁଲର କୁନି କୁନି ପିଲାମାନେ, କୁନି କୁନି ଛାତ୍ରଛାତ୍ରୀମାନେ, ଯେଉଁମାନେ କି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଖୁବ୍ ସୁନ୍ଦର ସୁସଜ୍ଜିତ ସେମାନେ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ତାଙ୍କର ପଛରେ ଏବଂ ଶେଷରେ ଅଛନ୍ତି ଜୁଜୁମୁରା ପ୍ରାଇମେରୀ ସ୍କୁଲ, ଯେଉଁମାନେ କି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଖୁବ୍ ସୁନ୍ଦର ଭାବରେ ପ୍ୟାରେଡ୍ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ପରେଡ୍ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆଗେଇ ଚାଲିଛି।